ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁଁ। ଦିନେ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା, ତ ସେଦିନେ ଆମେ ଯାଇଥିଲୁ ସ୍କୁଲକେ। ତ ବହୁତଟେ ଛୁଆ ଡାନ୍ସ କଲେ, ଆପଣମାନେ ସମସ୍ତେ ଦେଖିବେ ଆର୍ ଭିଡ଼ିଓକେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦେବେ। ସ୍କୁଲର ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରବାର୍ ମୋର ବହୁତ ମନ ଥିଲା, ତ ଦିନେ ସୁଯୋଗ ମିଳିଥିଲା ଯିବାର୍ ଲାଗି, ତ ଯାଇଥିଲୁ ଆମେ। ଆମେ ପୁରା ଫ୍ୟାମିଲି ଯାଇଥିଲୁ। ଆପଣମାନେ ସମସ୍ତେ ଦେଖିବେ ସ୍କୁଲ ଏରିଆ, 10th କ୍ଲାସ୍ ରୁମ୍, ଆଉ ତାପରେ ଯେନ୍ ଆଡ଼େ ଫଙ୍କସନ୍ ଚାଲୁଥିଲା ସେନେ ଛୁଆମାନଙ୍କ ଡ୍ୟାନ୍ସ। ଏଇଟା ଗାଁର ଛୁଆମାନେ, ଏମାନଙ୍କର ଫୁରସତ ନେଇ ଡାନ୍ସ କରବାର ଥି, ଘାଏ ଡାନ୍ସ କରୁଥିଲେ ଆଉ ଘାଏ ଯାଇକରି ମୋବାଇଲ ଦେଖୁଥିଲେ। କେତେ ସୁନ୍ଦର ସୁନ୍ଦର ବେଶଭୂଷାରେ ସମସ୍ତେ ରେଡ଼ି ଥିଲେ, ଜଣେ ପରେ ଜଣେ ସମସ୍ତଙ୍କ ଡାନ୍ସ ହେଉଥିଲା। ସମ୍ବଲପୁରୀ ଶାଢ଼ୀରେ ସତେ କେତେ ସୁନ୍ଦର ଦିଶନ୍ ସମସ୍ତେ। ତ ହେଥିଲାଗି ମୁଁ ଗୋଟେ କଥା କହିବାର ଚାହୁଁଛେ ସମସ୍ତଙ୍କୁ, ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁନ୍। ଲୋକ ଲୋକ ତାହେଲେ ଛନ୍ଦିରେ
ବି ହେଲେ ଲୋକ ଲୋକ लटपट कमर दामिनी अधर रागिनी हो हे लटपट कमर दामिनी अधर रागिनी मेरे दर आई कैसी सज धज देखो मेरे पिया के सावरी जिया से बावरी मेरे अंगना में देखो आज खिला है चांद के बाजे धुन झम झम झमाते झा तो नाचे मन झम झम झमाते झा pingada pori pingada pori pingada pori pingada pingada pori pingada ಬರ ಸೋರೆ ಮೇಘ ಬರ ಸೋರೆ ಮೇಘ ಮೇಘ ಬರ ಸೋರೆ ಮೇಘ
ପ୍ରୋଗ୍ରାମ୍ ସରିଥିଲା, ବହୁତଟେ ଡ୍ୟାନ୍ସ କରିଥିଲି ଛୁଆମାନେ, ତ ଯେତେଟା ଭିଡ଼ିଓ ବନେଇ ହେଲା ସେତେଟା ବନେଇଥିଲି। ତାପରେ ଛୁଆମାନେ ସମସ୍ତେ ଟିଚର୍ସମାନଙ୍କ ସାଙ୍ଗେ ଫଟୋ ଉଠାବାର୍ ଲାଗି ରେଡ଼ି ହଉଥିଲେ ଆର୍ ଫଟୋ ଉଠେଇଥିଲେ, ଆର୍ ଲାଷ୍ଟରେ ଟିଚର୍ସ ଷ୍ଟୁଡେଣ୍ଟସ୍ ସମସ୍ତେ ଡ୍ୟାନ୍ସ କରିଥିଲେ। ଭିଡ଼ିଓ ଦେଖିଥିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ, ବନ୍ଦେ ମାତରମ୍।